ମା ଏଠି ଧାନ ପୁରଉଛି। ତୋ ହାତ ମୋ ମଥାରେ କାଲି ଉଠେଇଥିଲା ରହିଥିଲେ ଆଜି ଧାନ ପାଦ ପୁରଉଛି। ଧୂଳି ତୋର ନଉଥି। ଟମାଟୋ 2 ଦିନ ପରେ ପାଚିବ। ଆମର ମାଟି ଘରେ ଆମ ଠାକୁର ରହିଛନ୍ତି। ଦିଦି ସନ୍ଧ୍ୟା ଦେବା ପାଇଁ ଇଏ କରୁଛି। କହିବେ ଏତି ସାଙ୍ଗମାନେ କମେଣ୍ଟରେ କେବେ ଲିଚୁ କୋଳି ଧରେ। ଏଟା ଆମର ଲିଚୁ କୋଳି ଗଛ। ଏଠି ଗୋଟେ ଏଟା ଆମ ପୋଖରୀ। ଏଟାରେ ବହୁତ ମାଛ ଅଛନ୍ତି। ଆପଣଙ୍କ ଗାଁରେ ସୁଜୁନା ଫୁଲ କେମିତି ରୋଷେଇ କରାଯାଏ କହିବେ। ମୋ ମା ତାକୁ ବରା କରେ। ବହୁତ ବିଭିନ୍ନ ପ୍ରକାରଙ୍କ ରୋଷେଇ କରେ। ଟେଷ୍ଟ ବି ଅଛି ଗାଁ ଖାଦ୍ୟ। ସାଲମା ଶୁଖୁଆ ଦଳା କାହାକୁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ସାଲମା ଶୁଖୁଆ ଦଳା। ଦେଖନ୍ତୁ ମୋ ଦିଦି ମୁଣ୍ଡରେ ମୋ ଜେଜେମା ଉକୁଣି ଦେଖେଇକି ଏବେ ତାକୁ ଇଏ କରୁଛି। ଇଏ ଦେଖନ୍ତୁ ଇଏ ମୋ ଜେଜେଙ୍କ ଭାଇ। ଦେଖନ୍ତୁ ଆମ ଗାଁରେ ରାସ୍ତା କାମ ଚାଲିଛି, ସଇଲାଣି। ଆପଣଙ୍କ ଗାଁରେ ରାସ୍ତା କାମ ହେଉଛି କି ନାହିଁ କମେଣ୍ଟରେ କହିବେ।